ଆଜି ମୁଁ ଟିକେ ଦହିବରା ଖାଇଦେଇ ଆସିଯାଇଥିଲି ମୋର ରୋଷେଇ କରିବା ପାଇଁ। ପ୍ରଥମେ ମୁଁ ଫୁଲକୁ ବାଛି ଦେଇଥିଲି, ତାପରେ ରାଇର ଅନ୍ୟାନ୍ୟ ସାମଗ୍ରୀ ଯୋଗାଡ଼ି ଦେଇଥିଲି। ସେପଟେ ସୋରିଷ ଟିକେ ବାଟି ଦେଇ ରାଇଟାକୁ ଦେଇଥିଲି ବସେଇ। ସେପଟେ ବସେଇଥିଲି ଭଜା, କାରଣ ଟୁନୁ ଖାଇକି ସକାଳୁ ସ୍କୁଲ ଯିବ ଆଉ ଟିଫିନ୍ ନେବ, ତା ପାପା ବି ଖାଇକି ଯିବେ। ଟୁନୁକୁ ସ୍କୁଲ ଛାଡ଼ି ସାରିଲା ପରେ ଗରମ ଗରମ ଶାଗ ଟିକେ ଭାଜି ଦେଇ ଶାଶୁ ବୋହୂ 3 ଜଣ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ। ତାପରେ ଘରର ଅନ୍ୟମାନଙ୍କୁ ଖାଇବାକୁ ଦେଇଥିଲୁ। ତାପରେ ଆମେ ଶାଶୁ ବୋହୂ ନଣନ୍ଦ ମୁଁ ସମସ୍ତେ ସାଙ୍ଗ ହେଇ ଖାଇ ଦେଇଥିଲୁ। ଆମେ 4 ଜଣ ତ ପ୍ରାୟତଃ ସାଙ୍ଗ ହେଇ ଖାଉ। ଆପଣମାନଙ୍କ ଘରେ ଏକାଠି ଖାଆନ୍ତି କି ଅଲଗା ଖାଆନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଜି ଆମର ଭାତ, ଡାଲି, ରାଇସ୍, ଭଜା, ଶାଗ ଭଜା ଆଉ ରସୁଣ ପୋଡ଼ା ହେଇଥିଲା। ରସୁଣ ପୋଡ଼ା କେବେ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏପଟ ଆମର ଖାଇବା ସରୁ ନ ସରୁ ଦାଣ୍ଡରେ ଡିଜେ ବାଜିବା ଶୁଭିଗଲା, ଆଉ ସମସ୍ତେ ଦାଣ୍ଡକୁ ଦୌଡ଼ିଗଲୁ। ଦେଖିଲୁ ଗୋଟିଏ ବରଯାତ୍ରୀ ଯାଉଛି, କେତେ ସୁନ୍ଦର ଗୀତ ସେଥିରେ ବାଜୁଛି। ମନ ହେଉଥିଲା ସେଥିରେ ଯାଇ ଟିକେ ତାଙ୍କମାନଙ୍କ ସହିତ ନାଚି ଦିଅନ୍ତି କି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।